ନମସ୍କାର, ମୁଁ ସଂଯୁକ୍ତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଦୁଇଟା ଗଛକୁ ରିପୋଟିଂ କରୁଛି। ସେଟା ହେଲା ଚମ୍ପା ଗଛ। ମୁଁ ତ କାଠ ଚମ୍ପା କୁହେ, ଆପଣମାନେ କ'ଣ କହୁଥିବେ ଜଣା ନାହିଁ। ଧଳା ରଙ୍ଗର ଫୁଲ ହୁଏ। ତାକୁ ସେ ପୁରା ରୁଟ୍ ବାଉଣ୍ଡ ହେଇଯାଇଛି, ପୁରା ଚେର ଏକଦମ ଏମିତି ଭର୍ତ୍ତି ହେଇଯାଇଛି, ଆଉ ଗ୍ରୋଥ୍ ହେଉନି। ଆଉ ଏବେ ବି ଡରମେନ୍ସିରେ ଥିଲା ପ୍ଲାଣ୍ଟ ଗୁଡ଼ାକ। ତ ତାକୁ ଏବେ ଠିକ୍ ନ କଲେ ଭଲ ଫ୍ଲାୱରିଂ ହେବନି। ତ ଫେବୃଆରୀ ମାସରେ ଆପଣ ଟଗର, ମନ୍ଦାର, ଚମ୍ପା, ଏଇ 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 ଯେତିକି ବି ୱିଣ୍ଟରରେ ଡରମେନ୍ସିରେ ଥିଲେ, ସବୁ ଗୁଡ଼ାକୁ ରିପୋଟିଂ କରିଦେବେ, ନହେଲେ ହାର୍ଡ଼ ପ୍ରୁନିଂ କରିଦେବେ, ନହେଲେ ସଫ୍ଟ ପ୍ରୁନିଂ କରିଦେବେ। ଏଇଟା ହେଲା ବେଷ୍ଟ ଟାଇମ୍। ଏବେ କରିଦେଲେ କ'ଣ ହେବ ନା, 15 ଦିନ ଭିତରେ ତା'ର ନୂଆ ନୂଆ ଗ୍ରୋଥ୍ ଆସିଯିବ ଆଉ ଫୁଲ ବି ଫୁଟିବ। ମୁଁ ମନ୍ଦାର ତ କରିସାରିଛି। ମନ୍ଦାର ଦୁଇ ତିନିଟା ମୁଁ କରିଦେଇଛି। ତା'ର ଗୋଟେ ଗଛ ମୁଁ ରିପୋଟିଂ କରିଦେଇଥିଲି ଆଉ ଦୁଇ ତିନିଟାକୁ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଏବେ ତା'ର ବାହାରିଲାଣି, ନୂଆ ନୂଆ ଗ୍ରୋଥ୍ ବାହାରିକି ଫୁଲ ବି ଫୁଟିଲାଣି। ଆପଣମାନେ ଯଦି କରିନାହାନ୍ତି, ଏବେ କରିଦେବେ। ଏଇଟା ବାହାର କରିବା ପାଇଁ କେତେ କଷ୍ଟ, ମୋତେ ବହୁତ କଷ୍ଟ ହେଲା। ତ ଯାହା ବି ହଉ, ବାହାର କରିକି ତା'ର ସବୁ ମାଟି ଗୁଡ଼ା ବାହାର କରିଦେଲି। ଯେତିକି କିଛି ରୁଟ୍ ମୁଁ ତାକୁ କାଟିଦେଲି। କାଟିବା ପରେ ପୁଣି ଥରେ ମୁଁ ମାଟି ପ୍ରିପେୟାର କରିକି ରଖିଥିଲି। ମାଟି, ଖତ, ନିମ ପିଡ଼ିଆ, ତାକୁ ସବୁ ମିଶାଇକି ମୁଁ ପ୍ରିପେୟାର କରିକି ରଖିଥିଲି ଗୋଟେ ଜାଗାରେ, ସେଇଟା ଲଗେଇଦେଲି। ଆପଣ ଯଦି କରିନାହାନ୍ତି ଆପଣମାନେ, ତାହେଲେ ଏବେ ଏବେ ଏକଦମ ପରଫେକ୍ଟ ଟାଇମ୍ କରିବାରେ, କାହିଁକିନା ଥଣ୍ଡା ଛାଡ଼ି ଆସିଲାଣି, ଗରମ ହେବ ଏବେ। ଆଉ ଏଇ ଫୁଲ ହିଁ ଗରମ ଦିନରେ ଭଲ ଫୁଟେ। ଟଗର, ମନ୍ଦାର, କାଠ ଚମ୍ପା, ଏଗୁଡ଼ା ସବୁ ଭଲ ଫୁଟେ। ତେଣୁ ଏ ଟାଇମ୍ରେ ଯଦି କରିଦେବେ, ତାହେଲେ ସେ ତା'ର ଗ୍ରୋଥ୍ ଭଲ ହେବ ଆଉ ଫୁଲ ବି ବହୁତ ହେବ। ହେଇଗଲା। ମୁଁ ଏଇ ଗ୍ରୋ ବ୍ୟାଗ୍ଟା ଆଗରୁ ହିଁ ପ୍ରିପେୟାର କରିକି ରଖିଥିଲି ଲଗେଇବା ପାଇଁ। ସେଇଟା ମାଟି ଟିକେ ବେଶୀ ଭରି ଥିଲା, ତାକୁ ଟିକେ ମୁଁ ମାଟି ଖାଲି କରିଦେଲି, କାହିଁକିନା ସବୁ ରୁଟ୍ ଗୁଡ଼ା ତ ମୁଁ କାଟି ପାରିବିନି। କାଟିଲେ ପୁଣି ନୂଆ ରୁଟ୍ ହେଇକି ଗ୍ରୋଥ୍ ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ କିଛି ରୁଟ୍ ମୁଁ କାଟିଦେଲି ଆଉ କିଛି ରୁଟ୍ ରଖିଲି। ତାପରେ ମୁଁ ସେ ଗଛଟାକୁ ଲଗେଇଦେଲି। ତା ଅନ୍ୟ ଯେତିକି ମାଟି ମୁଁ ବାହାର କରିଥିଲି, ଯେଉଁ ଗମଲା ବାଲା ମାଟି ନୁହେଁ, ଏଇ ଗ୍ରୋ ବ୍ୟାଗ୍ର ମାଟି। ଗମଲା ବାଲା ମାଟି ୟୁଜ୍ କରିବା ପାଇଁ ଆପଣଙ୍କୁ ତାକୁ ଆଉ ଥରେ ଖତ, ମାଟି ଆଉ ନିମ ପିଡ଼ିଆ ସବୁ ପକାଇକି, ମିଶାଇକି ତାକୁ ପୁଣି ମାଟି ପ୍ରିପେୟାର କରିବେ। ସେଇ ମାଟିଟା ସେମିତି ଦେଇଦେବେନି, କାହିଁକିନା ସେ ମାଟିରେ ଆଉ କିଛି ନାହିଁ, ନ୍ୟୁଟ୍ରିଏଣ୍ଟସ୍ କିଛି ନାହିଁ। ସେଥିପାଇଁ ଯେମିତି ମଣିଷକୁ ଖାଇବା ଦରକାର, ସେମିତି ଗଛକୁ ବି ଦରକାର ନା। ତାପରେ ତାକୁ ଗୋଟେ ସପୋର୍ଟ ଦେଇଦେଲି, ସପୋର୍ଟ ଦେଇକି ବାନ୍ଧିଦେଲି। ଉପରୁ ସବୁ ଡାଳ ଗୁଡ଼ା ତାପରେ ମୁଁ କାଟିଦେଲି। ବାନ୍ଧି ସାରିଲା ପରେ କାଟିଦେଲି, ମାନେ ଗୋଟେ ପତ୍ର ବି ମୁଁ ରଖିଲିନି, ହାର୍ଡ଼ ପ୍ରୁନିଂ କରିଦେଲି। ତାପରେ ମୁଁ ତାକୁ ଛାଇ ଜାଗାରେ ରଖିଦେଲି ଆଉ ପାଣି ଦେଇଦେଲି। 2-3 ଦିନ ସେମିତି ଛାଇ ଜାଗାରେ ରଖିଦେବି। ମନ୍ଦାରକୁ ବି ଆପଣ ଏହିପରି କରିପାରିବେ। ମନ୍ଦାର ଗଛ, ଟଗର ଗଛ, ଯଦି ଚେର ପୁରା ଭର୍ତ୍ତି ଯାଇଥିବ ଗମଲାରେ, ତାହେଲେ ତାକୁ ବାହାର କରିକି ଆପଣ ଆଉ ଥରେ ସେ ଚେରକୁ ଟିକେ କାଟିକି ଛୋଟ କରିଦେବେ ଆଉ ତାକୁ ଛାଇ ଜାଗାରେ ରଖିଦେବେ ଲଗେଇ ସାରିକି। ଦେଖନ୍ତୁ କେତେ କଷ୍ଟରେ ସେ ଗଛକୁ ମୁଁ ବାହାର କରିଛି। ଏଇ ଗମଲାଟାରେ ଦୁଇଟା ଗଛ ଥିଲା ଆଉ ଦୁଇଟା ଯାକକୁ ମୁଁ ଭଲକିନା ଲଗେଇଦେଲି ଦୁଇଟା ଜାଗାରେ। ଦୁଇଟା ଯାକର ଚେର ଛିଡ଼ିଲାନି, ଖୁବ୍ ଭଲ ଭାବରେ ମୁଁ ଲଗେଇଦେଲି। ତାପରେ ମୁଁ ତାକୁ ଛାଇ ଜାଗାରେ ପାଣି ଦେଇକି ରଖିଦେଲି। ଆପଣମାନେ ବି ସେମିତି ଏବେ କରିଦିଅନ୍ତୁ। ଏବେ ହିଁ ଠିକ୍ ଟାଇମ୍, ଯାହାକି ରିପୋଟିଂ କରିବାର ଏକଦମ ପରଫେକ୍ଟ ଟାଇମ୍। ଆଉ ଲେଟ୍ କଲେ ଗରମ ବେଶୀ ବଢ଼ିଯିବ ନା, ଗଛ ପାଇଁ ଟିକେ ମାନେ ଗଛକୁ ସର୍ଭାଇଭ୍ କରିବା ଟିକେ କଷ୍ଟ ହେଇପଡ଼ିବ। ତେଣୁ ଏବେ ହିଁ କରିଦିଅନ୍ତୁ। ଏଇ ଗଛ ଗୁଡ଼ା ମୁଁ ସବୁ ରିପୋଟିଂ କରିଦେଲି, ଆପଣ ବି ଏମିତି କରିଦିଅନ୍ତୁ। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା। ଯଦି ପସନ୍ଦ ଆସିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। Thank you, bye bye.